କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ 2021-22 ଆର୍ଥିକ ବଜେଟ୍ ଉପସ୍ଥାପନ କରିଛନ୍ତି। ତୃତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ। ଏହି ବଜେଟ୍ରେ ଚାଷୀଙ୍କ ଉନ୍ନତି ପାଇଁ ବ୍ୟାପକ ବ୍ୟବସ୍ଥାମାନ ହୋଇଛି। କୃଷି ଉତ୍ପାଦନରେ ଏମ୍ଏସ୍ପି ଜାରି ରହିବ। 2021 ଏମ୍ଏସ୍ପିରେ 1.72 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀଙ୍କ ଆୟ ଦେଢ଼ ଗୁଣ ବଢ଼ାଇବାକୁ ବ୍ୟାପକ ପଦକ୍ଷେପମାନ ନିଆଯାଇଛି। ଧାନ ପାଇଁ 2013 ଚାଷୀଙ୍କୁ 63,000 କୋଟି ଟଙ୍କା ଦିଆଯାଇଥିଲା। 2019 ଚାଷୀଙ୍କୁ ଉତ୍ପାଦିତ ଧାନ ପାଇଁ 1,41,930 କୋଟି ଟଙ୍କା ମିଳିଛି। ଚଳିତ ବର୍ଷ ଏହି ପରିମାଣ 1,72,752 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସ୍ୱାମିତ୍ୱ ଯୋଜନାରେ 1.80 ଲକ୍ଷ ଲୋକଙ୍କୁ ଜମି ପଟ୍ଟା ମିଳିଛି। ଚଳିତ ବର୍ଷ ଏହାକୁ ସବୁ ରାଜ୍ୟକୁ ସମ୍ପ୍ରସାରଣ କରିବାକୁ ଯୋଜନା ରହିଛି। ଏହା ସହ 2020-21 75,000 କୋଟି ଟଙ୍କା ଗହମ ଚାଷୀଙ୍କୁ ଦିଆଯାଇଛି। ଏଥିପାଇଁ 43.36 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ଚଳିତ ଆର୍ଥିକ ବର୍ଷରେ 1.75 ଲକ୍ଷ କୋଟି ଟଙ୍କା ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।